नमस्कार नंदीघोष स्पेशल को स्वागत करुछि मु अविनाश षडंगी। दर्शक बंधु विश्व समुदायर आकलन ठारु बेस लंबा चलिलाणी रूस युक्रेन रो युद्ध। अनेक भाविथिले अन्यतम सुपर पावर रूस आक्रमण कले हाथ गणती किछि दिन भितरे युक्रेन कब्जा करिनेब। रूस राष्ट्रपति व्लादिमीर पुटिन कर मध्य एमती किछि विचार थिला, किंतु युक्रेन को दुर्बल भाविबा बोकामी सब्यस्त हेउछि। सेपटे अमेरिका एवं नाटो सेना प्रत्यक्ष युद्ध को न ओल्हाई मध्य जो भली भावरे रूस उपरे आर्थिक चाप पकाइछंती एवं युक्रेन को सामरिक सहायता जोगाइछंती ताहा युद्ध को आहुरी लंबा टाणुछि। एंतिरे तीव्र उत्क्षिप्त होई रूस देइछि भयंकर धमक। युक्रेन युद्ध को महाकाश को नहीं कटकणार जवाब कक्षपथरे देव बोली कहिछि रूस। युद्धर अपडेट को नहीं आज आम आसीछु स्पेशल रिपोर्ट नहीं एथर महाकाश रे युद्ध। दर्शक बंधु आहुरी भयंकर हेबो रूस युक्रेन रो युद्ध। युक्रेन रे रूस पाई युद्ध लड़िबे विदेशी योद्धा। पुटिन कर सशस्त्र बाहिनी कांधरे कांध मिसाइबे सीरियार सैन्य। रूस रो पदक्षेप पछरे रहिछि युक्रेन रो बड़ बयान। निकटरे युक्रेन सरकार पक्षर कहा जाइथिला जे विभिन्न देशर पाखापाखी 20,000 योद्धा तथा कथित इंटरनेशनल लेजियन फॉर द टेरिटोरियल डिफेंस ऑफ युक्रेन रे सामिल होइछंती। एमानक भितरु अधिकांश पाश्चात्य देशर। एमितरे पुटिन मध्य बाहर करिछंती हार काट विदेशरु निजुक्त करुछंती हट्टाकट्टा सैन्य। आहुरी भयंकर हेब रूस युक्रेन युद्ध। पुटिन को सांघातिक वार प्लान। युक्रेन ने रूस पाई युद्ध लड़िबे विदेशी योद्धा। युद्ध रे सामिल हेबे मध्य प्राच्यर स्वेच्छाकृत योद्धा। सीरिया युवक पालटिबे युक्रेन विरोध रे पुटिन को नुआ मोहरा। एने काले शुक्रवार पुटिन मंजूरी देइथिबा कहा जाउछे, किंतु जदि खबर को विश्वास करिबा तो रूस रे विदेशी योद्धा नियुक्ति प्रक्रिया ढेर आगरु आरंभ होई जाइछे। रूस प्रतिरक्षा मंत्री सर्गेई सोइगुं को अनुसार ए भितरे 16,000 आवेदन पत्र पहुंचिछि, किंतु ए सबु केउ देशर युवकों को आवेदन पत्र ताहा स्पष्ट होई परि नाही। सीरिया विरोधी दलर नेता एही नियुक्ति प्रक्रिया आरंभ खबर सुनिश्चित करिथिले मध्य आवेदनकारी को संख्या ढेर कम बोली कहिछन्ति। युक्रेन विरोध रे अस्त्र उठाइबाकु थिबा ए योद्धा माने वास्तवरे किए? सीरियार गृह युद्ध बेले एकाधिक सशस्त्र बाहिनी आतंकवादी नागरिक सेना और मिलिशिया सृष्टि होइथिला। सरकार समर्थित सेनारे हजार हजार तथा कथित जातीय प्रतिरक्षा बाहिनी क्रिश्चियन मिलिशिया योद्धा एवं पूर्वतन सेना कर्मचारी सामिल अछन्ति, जेउमाने कि अत्याधुनिक और गरिला युद्ध रे पारंगम। एमानंकु रुषिया सीरिया सेना सहित रुषिया सेनार सहायक यूनिट और मिलिशियार समर्थन रहिछे। इराक लेबनान तथा अन्य देशर ईरान समर्थित योद्धा सहित मिसी एही सेना सीरिया विद्रोही सहित युद्ध करिथिले। 2014 रे इराक और सीरिया अधिकांश अंचल दखल करिथिबा इस्लामिक स्टेट्स ग्रुप विरोध रे मध्य एमाने लड़िथिले। एथिस सीरिया रे रूस रो घरोई कंट्राक्टर वग्नर ग्रुप रो योद्धा को सीरिया रे मुतयन करा जाइथिला। युद्ध उपरे नजर रखुथिबा यूरोप रो डेयर इजोर 24 सीरिया रो अधिकारी ओमार अबुल लेला कहिछंती जे एबे एही वग्नर ग्रुप पक्षरु विगत किछि दिन हेबो इराक रो डेयर एलजोर ठारे योद्धा नियुक्ति प्रक्रिया आरंभ होइछे। युक्रेन ने 6 मास पई गार्ड भाबे नियोजित रहिबा लागि एही स्वेच्छाकृत योद्धा मानकु रूस एककालीन 200 रु 300 डॉलर प्रदान करछे। योद्धा को दक्षता भितिरे पारिश्रमिक 3000 डॉलर पर्यंत मध्य दिया जाउछे। निज युद्ध रे बाह्य सेना मुतयन करिबारे रूस प्रथम नुहे, बरंग एहा पूर्वरु तुर्की मध्य आजरबैजान एवं लिबिया युद्ध रे सीरिया योद्धा को व्यवहार करिथिला। हेले प्रश्न उठुछि जे काहीकि रूस सीरियारु युद्ध आणिब एवं सीरिया काहीकि पुटिन को सहयोग करिब। वास्तवरे सीरिया एमिति एक देश जहाँकु आमे योद्धा को गड़ बोली कहिपरिबा। मध्य प्राच्यर ए देश रे 2015 रु आरंभ होइथिला रूस सेनार हस्तक्षेप।
ସେତେବେଳେ ସିରିଆର 11 ବର୍ଷର ଗୃହ ଯୁଦ୍ଧ ବେଳେ ରାଷ୍ଟ୍ରପତି ବସର ଅଲ ଆସାଦଙ୍କୁ ସହଯୋଗ କରିଥିଲା ରୁଷ ସେନା। ଏବେ ପ୍ରତିଦାନ ପ୍ରଦାନର ସମୟ, କିନ୍ତୁ ୟୁକ୍ରେନ ଯୁଦ୍ଧରେ ସିରିଆ ଯୋଦ୍ଧା ନିୟୋଜିତ ଦ୍ୱାରା କ୍ରେମେଲିନ ସେନା କେତେ ଲାଭବାନ ହେବେ? ସିରିଆ ସେନା ବିଶେଷଜ୍ଞମାନେ ଏ ପ୍ରଶ୍ନ ଉଠାଇଛନ୍ତି, କାରଣ ସେମାନଙ୍କ ମତରେ ଏହି ଯୋଦ୍ଧାମାନେ ନା ୟୁକ୍ରେନର ଭାଷା ଜାଣନ୍ତି, ନା ସେଠାକାର ପରିବେଶ ଓ ପାଣିପାଗ ସହିତ ପରିଚିତ ଅଛନ୍ତି। ଆଉ ଯଦି ଯୁଦ୍ଧ ଲମ୍ବା ଚାଲେ, ତେବେ ଶତ୍ରୁର ପ୍ରମୁଖ ଟାର୍ଗେଟ୍ ହେବେ ଏ ବିଦେଶୀ ଯୋଦ୍ଧା। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି। ଯୁଦ୍ଧକୁ ଆଉ ଲମ୍ବା ନ ଗଡ଼େଇବାକୁ ରାଜଧାନୀ କିଭ୍ ଦଖଲର ଅଭିଯାନକୁ ତୀବ୍ର କରିଛି କ୍ରେମଲିନ ସେନା। ୟୁକ୍ରେନର ଅନେକ ଅଞ୍ଚଳ ଉପରେ ନିୟନ୍ତ୍ରଣ ହାସଲ କରିଥିବା ବେଳେ ରୁଷ ସେନା ଏବେ ଦୁଇପଟୁ ଦ୍ରୁତ ବେଗରେ କିଭ୍ ଆଡ଼କୁ ବଢ଼ୁଛି। କିଭ୍ଠାରୁ ଆଉ ମାତ୍ର 25 କିଲୋମିଟର ବା 16 ମାଇଲ ଦୂରରେ ରହିଛି କ୍ରେମଲିନ ସେନା। ସେପଟେ କ୍ରେମଲିନମାନଙ୍କୁ କଡ଼ା ଜବାବ ଦେବାକୁ ୟୁକ୍ରେନ ବିଛାଇ ବସିଛି ଜାଲ। ଯୁଦ୍ଧର 17 ଦିନ ପୂର୍ବଠୁ ଆହୁରି ଉଗ୍ର, ଆହୁରି ଭୟଙ୍କର ମୁଦ୍ରାରେ କ୍ରେମଲିନ। ବୋମା ଗର୍ଜନରେ ରାତି ତମାମ କମ୍ପିଛି ଅନେକ ୟୁକ୍ରେନୀୟ ସହର। ଲମ୍ବି ଚାଲିଥିବା ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଆଣିବାକୁ ରୁଷ ରେଡି କରିଛି ସଲିଡ୍ ୱାର୍ ପ୍ଲାନ୍। ପ୍ରଚଣ୍ଡ ବେଗରେ ରାଜଧାନୀ କିଭ୍ ଆଡ଼କୁ ବଢ଼ୁଛି ପୁଟିନଙ୍କ ସଶସ୍ତ୍ର ସେନା। କିଭ୍ଠାରୁ ଆଉ ମାତ୍ର 25 କିଲୋମିଟର ବା 16 ମାଇଲ ଦୂରରେ ରହିଛି କ୍ରେମଲିନ ସେନା। ରାଜଧାନୀ ଦଖଲ ଲକ୍ଷ୍ୟରେ ଉତ୍ତର ପଶ୍ଚିମ ପଟୁ ମାଡ଼ି ଚାଲିଛି ରୁଷ ସେନା। ସେପଟେ ୟୁକ୍ରେନର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ଡିନ୍ପ୍ରୋ ସହର ଓ ପଶ୍ଚିମରେ ଲୁତସ୍କ ଓ ଇଭାନୋ ଫ୍ରେଙ୍କିବସ୍କି ଏୟାରଫିଲ୍ଡ ଉପରେ ରୁଷ ସେନା ପ୍ରବଳରୁ ଅତି ପ୍ରବଳ ବୋମା ବର୍ଷଣ କରିଛି। ମାରିଉପୋଲରେ ଏବେ ସ୍ଥିତି ଭୟଙ୍କର, ଘନ ଘନ ବୋମାମାଡ଼ ହେଉଥିବାରୁ ଉଦ୍ଧାର କାମରେ ବାଧା ସୃଷ୍ଟି ହୋଇଥିବା ୟୁକ୍ରେନ ପକ୍ଷରୁ ଅଭିଯୋଗ କରାଯାଇଛି। ଦେଖନ୍ତୁ କି ବାଡ଼କୁ ମାଡ଼ି ଚାଲିଥିବା ରୁଷ ସେନା, ଏ ଭିତରେ ୟୁକ୍ରେନର କେଉଁ ସବୁ ଅଞ୍ଚଳକୁ ଅକ୍ତିଆର କରିଛି ଅଥବା କେଉଁଠାରେ ପହଞ୍ଚିଛନ୍ତି କ୍ରେମଲିନ ସୈନ୍ୟ। ଭଲଭାବେ ଦେଖନ୍ତୁ ଏ ମାନଚିତ୍ରକୁ। ଇସତ୍ ଲାଲ ଚିହ୍ନିତ ସ୍ଥାନଗୁଡ଼ିକୁ ରୁଷ ସେନା ନିଜ ନିୟନ୍ତ୍ରଣକୁ ନେଇସାରିଛି। ଏଥିରେ ରହିଛି ସମ୍ପୂର୍ଣ୍ଣ ଖେରସେନ୍ ସହର ସହ ମାରିଓପୋଲ, ଡୋନତ୍ସ୍କ, ଲୁହାଙ୍ଗସ୍ର ଅନେକ ଅଞ୍ଚଳ, ଖାର୍କିଭ୍, ଚେନ୍ନିହିଭ୍, ଚେନ୍ନିଭିଲ୍ର ଅନେକ ଅଞ୍ଚଳ ଉପରେ ନିୟନ୍ତ୍ରଣ ହାସଲ କରିଛି ରୁଷ ସେନା। କିନ୍ତୁ ଧଳା ଓ ଲାଲ ଗାର ଚିହ୍ନିତ ସ୍ଥାନଗୁଡ଼ିକରେ ରୁଷ ସେନା ୟୁକ୍ରେନ ସେନା ଉପରେ ଭାରି ପଡ଼ୁଥିଲେ ବି ଅଦ୍ୟାବଧି ସେଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିପାରିନି। କୁହାଯାଉଛି ଯେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ରୁଷ ସେନା ଉଭୟ ପଟୁ ରାଜଧାନୀ କିଭ୍ ଆଡ଼କୁ ବଢ଼ୁଛି। ସେଭଳି ଲୁହାଙ୍ଗସ୍ର 80% ଅଞ୍ଚଳ ରୁଷ କବ୍ଜାକୁ ଚାଲିଥିବା ଲୁହାଙ୍ଗସ୍ ଓ ବ୍ଲାଷ୍ଟ୍ର ଗଭର୍ଣ୍ଣର ଶେରି ହେଦି କହିଛନ୍ତି, କିଭ୍ ନିୟନ୍ତ୍ରଣରେ ଏଯାବତ୍ ଥିବା ଅଞ୍ଚଳଗୁଡ଼ିକ ଉପରେ ଦୁହାକୁ ଦୁହା ବଢ଼ିଛି ଭୟଙ୍କର ବୋମା ମାଡ଼। 60 କିଲୋମିଟର ପରିବ୍ୟାପ୍ତ ରୁଷୀୟ ସେନାର ଲମ୍ବା ଦଳ କିଭ୍ ଉପରେ ଆକ୍ରମଣ ଜାରି ରଖିଛି। ବୋମା ମାଡ଼ରେ ଏଠାକାର ବସିଲ୍କିଭ୍ ସହର ନିକଟସ୍ଥ ବିମାନ ଘାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଘନ ଘନ ରକେଟ୍ ମାଡ଼ କରି ୟୁକ୍ରେନ ସେନାବାହିନୀ ନିକଟରେ ଅସ୍ତ୍ରଶସ୍ତ୍ର ପହଞ୍ଚିବାକୁ ଦେଉନାହିଁ ରୁଷ ସେନା। ଏସବୁ ସତ୍ତ୍ୱେ ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର୍ ଜେଲେନ୍ସ୍କିଙ୍କ ଦାବି ଯେ ୟୁକ୍ରେନ ଯୁଦ୍ଧ ଏବେ ଏକ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛି। ଜେଲେନ୍ସ୍କି କହିଛନ୍ତି ଏ ଯୁଦ୍ଧ କେବେ ସରିବ ଜଣାନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ରୁଷ କବଳରୁ ୟୁକ୍ରେନର ସବୁ ଅଞ୍ଚଳ ମୁକ୍ତ କରି ନିଆଯିବ। ଜେଲେନ୍ସ୍କିଙ୍କ ଏ ଦାବି ଏ ଦୃଢ଼ୋକ୍ତି ବିଚାରଯୋଗ୍ୟ। ଏହା ବିଚାରଯୋଗ୍ୟ ଯେ ୟୁକ୍ରେନ ଭଳି ଏକ ରାଷ୍ଟ୍ର 17 ଦିନ ଧରି ରୁଷ ଭଳି ଶକ୍ତିଶାଳୀ ଦେଶର ସେନାକୁ ଅଟକାଇ ରଖିପାରିଛି, କିନ୍ତୁ କେମିତି? ଏନେଇ କି ପ୍ରକାରର ରଣନୀତି କରିଛି ୟୁକ୍ରେନ ଦେଖନ୍ତୁ। ସୁପର ପାୱାରର ସାମ୍ନା କରିବାକୁ ସଲିଡ୍ ୱାର୍ ପ୍ଲାନ୍। ଯୁଦ୍ଧ ବିଶେଷଜ୍ଞଙ୍କ ଅନୁସାରେ ଯେମିତି ଦ୍ରୁତ ବେଗରେ ରୁଷ ସେନା ଯୁଦ୍ଧରେ ଆଗକୁ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା, ବାସ୍ତବରେ ଏହାର ଗତି ସେଭଳି ନାହିଁ। କିନ୍ତୁ ଏହା କ୍ରେମଲିନ ସେନାର ବିଫଳତା ନୁହେଁ, ତେବେ 5ଟି କାରଣରୁ ରୁଷର ଗତି ମନ୍ଥର କରିବାରେ ସଫଳ ହୋଇଛି ୟୁକ୍ରେନ। ପ୍ରଥମ, 2014ରେ ରୁଷର କ୍ରିମିଆ ଦଖଲ ପରେ ବିଗତ 8 ବର୍ଷ ଧରି ୟୁକ୍ରେନ ଯୁଦ୍ଧ ରଣନୀତି, ପ୍ରଶିକ୍ଷଣ ଓ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲା। 2016ରେ ନାଟୋ ଏବଂ କିଏଭ୍ ମିଳିତ ପକ୍ଷରୁ ୟୁକ୍ରେନ ସ୍ପେଶାଲ ଫୋର୍ସକୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଦଳର ସୈନ୍ୟ ସଂଖ୍ୟା 2000ରେ ପହଞ୍ଚିଥିବା ବେଳେ ଏମାନେ ୟୁକ୍ରେନର ସାଧାରଣ ନାଗରିକଙ୍କୁ ମଧ୍ୟ ରୁଷ ପ୍ରତିରୋଧ କରିବାର କଳା ଶିଖାଇଛନ୍ତି।
ଦ୍ୱିତୀୟ ରୁଷ ବାସ୍ତବରେ ୟୁକ୍ରେନର ସାମର୍ଥ୍ୟ ସଠିକ୍ କଳନା କରିପାରିନଥିଲା। ସୋଭିଏତ ସମୟରେ ମାଟି କାଦୁଅ ଭରା ରାସ୍ତା ସମ୍ବଳିତ ଏକ ଅନୁନ୍ନତ ୟୁକ୍ରେନ ସମ୍ଭବତ ପୁଟିନଙ୍କ ମନରେ ବସା ବାନ୍ଧିଥିଲା, କିନ୍ତୁ ଏ ଭିତରେ ୟୁକ୍ରେନରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ନିଜର ଆଞ୍ଚଳିକ ଢାଞ୍ଚା, ସ୍ଥାନୀୟ ପାଣିପାଗ ଓ ପରିବେଶ ସମ୍ବନ୍ଧରେ ଅଧିକ ସୂଚନା ଓ ସାମାଜିକ ଯୋଗାଯୋଗ ବୃଦ୍ଧି କରି ୟୁକ୍ରେନ ନୈତିକ ଭାବେ ନିଜକୁ ଆହୁରି ମଜବୁତ କରିଛି। ଏ ଭିତରେ କ୍ରେମଲିନ ସେନା କିଭ୍‌ରେ ପ୍ରବେଶ ଲାଗି ଅର୍ବନ ୱାର୍ ଆରମ୍ଭ କଲେ ଏହା ପାଇଁ ପରିସ୍ଥିତି ଜଟିଳ ହୋଇପଡ଼ିବ। ରାଜଧାନୀରେ ପ୍ରତ୍ୟେକ ଗଳିକନ୍ଦି ଅଟ୍ଟାଳିକାରେ ଏହାକୁ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ତୃତୀୟ, ଘୋର ଯୁଦ୍ଧ ବେଳେ ରାଷ୍ଟ୍ରପତି ଭଲାଦିମିର ଜେଲେନ୍ସ୍କି ଯେଭଳି ଭାବେ ଦୃଢ଼ତା ଦେଖାଇଛନ୍ତି ତାହା ବାସ୍ତବରେ ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି। ତାଙ୍କ ଉପରେ ଆସ୍ଥା ଦେଖାଇ ସାଧାରଣ ଲୋକେ ବି ହାତରେ ଅସ୍ତ୍ର ଉଠାଇଛନ୍ତି। ଚତୁର୍ଥ, ସାମରିକ ବିଶେଷଜ୍ଞଙ୍କ ଅନୁସାରେ ଯୁଦ୍ଧ ଆରମ୍ଭରେ ରୁଷର କିଛିଟା ତ୍ରୁଟିପୂର୍ଣ୍ଣ ରଣନୀତି ଥିଲା ଯାହାର ଫାଇଦା ଉଠାଇଛି ୟୁକ୍ରେନ୍। ରୁଷ ଖୁବ୍ କମ୍ ସଂଖ୍ୟକ ପଦାତିକ ବାହିନୀ ପଠାଇଥିଲା ଯାହାକି କ୍ଷେତ୍ର ଦଖଲରେ ବିଫଳ ହୋଇଥିଲା। ପଞ୍ଚମ, ଯୁଦ୍ଧରେ ରୁଷର 12,000 ପାଖାପାଖି ସୈନ୍ୟ ପ୍ରାଣ ହରାଇଥିବା ବେଳେ ଏମାନଙ୍କ ଭିତରେ ମେଜର ଜେନେରାଲ ଓ ଅନ୍ୟ 2 ସେନା ଅଧିକାରୀ ଥିଲେ। ଏମିତିକି କୁହାଯାଉଛି ଯେ ରୁଷର କେତେକ ସୈନ୍ୟଙ୍କୁ ୟୁକ୍ରେନ୍ ସେନା ବନ୍ଦୀ କରିନେଇଛି। ଏମିତିରେ ଯଦି ରୁଷ ସେନା କିଭ୍‌ରେ ପଶେ ତେବେ ଏହି ଯୁଦ୍ଧବନ୍ଦୀଙ୍କ ଉପରେ ୟୁକ୍ରେନ୍ ସେନାର ଅତ୍ୟାଚାର ବଢ଼ିବା ଆଶଙ୍କା କରାଯାଉଛି। ଏ ଆଶଙ୍କା ଏକ ପ୍ରକାର ଚାପ ସୃଷ୍ଟି କରିଛି। ଏ ତମାମ କାରଣ ଯୋଗୁଁ ଯୁଦ୍ଧର 17 ଦିନ ପରେ ବି ଶକ୍ତିଶାଳୀ ରୁଷ ୟୁକ୍ରେନ୍ ଜୟ କରିବା ସମ୍ଭବ ହୋଇପାରି ନାହିଁ। ୟୁକ୍ରେନ ରାଜଧାନୀ କିଭ୍ ନିକଟରେ ରୁଷର ସୈନ୍ୟବାହିନୀ ସାରା କିଭ୍‌କୁ ରୁଷ ସୈନ୍ୟ ଘେରାବନ୍ଦୀ କରିଥିବା ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କର ପରାମର୍ଶଦାତା ସୂଚନା ଦେଇଛନ୍ତି। ସେପଟେ ୟୁକ୍ରେନର ଅଧିକାଂଶ ସହରରେ ଏୟାର ରେଡ୍ ସାଇରନ୍ ବାଜିବା ଯୋଗୁଁ ଆତଙ୍କ ବି ସୃଷ୍ଟି ହୋଇଛି। ଲୋକମାନଙ୍କୁ ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ ବି ଦିଆଯାଇଛି। କିଭ୍ ଓଡ଼େଶାର ଲିଭିଭ୍, ଖାର୍କିଭ୍, ଚେର୍କାସି, ସୁମି ଅଞ୍ଚଳରେ ଜୋରଦାର ଷ୍ଟ୍ରାଇକ୍ ଚାଲିଥିବା ମଧ୍ୟ ସୂଚନା ମିଳିଛି। ୟୁକ୍ରେନର ରାଜଧାନୀ କିଭ୍‌ରେ ହେବ ଫାଇନାଲ ଆଟାକ୍। ତିନିପଟୁ କିଭ୍‌କୁ ଘେରିଲେଣି ରୁଷ ସେନା। ଆହୁରି ଭୟଙ୍କର ହେବ ଯୁଦ୍ଧ ପରିଣତି। ରକେଟ୍ ମାଡ଼ରେ ଧରାଶାୟୀ କରିବାକୁ ପୁଟିନଙ୍କ ପ୍ଲାନ୍। ଯେକୌଣସି ମୁହୂର୍ତ୍ତରେ କିଭ୍‌କୁ ସମ୍ପୂର୍ଣ୍ଣ ଆୟତ୍ତ କରିବ ରୁଷ ସେନା। ଏପଟେ ୟୁକ୍ରେନର ଅଧିକାଂଶ ସହରରେ ଯୁଦ୍ଧ ସାଇରନ୍ ବାଜିବା ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଲୋକମାନେ ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଯିବା ସହ ବଙ୍କର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। କିଭ୍, ଓଡେସା, ଖାର୍କିଭ୍, ଚେର୍କାସି, ସୁମି ଅଞ୍ଚଳରେ ଜୋରଦାର ଷ୍ଟ୍ରାଇକ୍ ଚାଲିଛି। ୟୁକ୍ରେନର ମେଲିଟୋପୋଲକୁ ଏକରକମ କବ୍ଜା କରିଛନ୍ତି ରୁଷ ବାହିନୀ। ଏଥିସହ ସହରର ମେୟରଙ୍କୁ ବି ରୁଷ ସୈନ୍ୟ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏପଟେ ମାରିଓପୋଲରେ ପାଣି ଓ ବିଦ୍ୟୁତ୍ ବିନା ହାହାକାର ସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗୋଳାମାଡ଼ ଜାରି ରହିଛି ବୋଲି ମେୟର କହିଛନ୍ତି। ସହରରେ 1200ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେଭଳି ଦିନିପ୍ରୋ ସହରର ଅନେକ ଇଲାକାରେ ମିସାଇଲ ମାଡ଼ ଜାରି ରହିଛି। ସେପଟେ ଆମେରିକା ରୁଷକୁ ଖୋଲାଖୋଲି ଚେତାବନୀ ଦେଇଛି। ୟୁକ୍ରେନ୍ ଯୁଦ୍ଧରେ ଯଦି ରୁଷ ରାସାୟନିକ ଅସ୍ତ୍ରର ବ୍ୟବହାର କରେ ତେବେ ଏହାର ପରିଣାମ ଭୟଙ୍କର ହେବ। ରୁଷ ବିରୁଦ୍ଧରେ ନାଟୋ ସିଧାସଳଖ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନରେ କେବେ ବି ରୁଷର ବିଜୟ ହୋଇପାରିବ ନାହିଁ। ନାଟୋକୁ ଦୁର୍ବଳ କରିବା ସହ ଭାଙ୍ଗିବା ପାଇଁ ଉଦ୍ୟମ କରି ଭ୍ଲାଦିମିର ପୁଟିନ ବିଫଳ ହୋଇଛନ୍ତି। ଖାଲି ଏତିକି ନୁହେଁ, ରୁଷକୁ ଆର୍ଥିକ ଦୁର୍ବଳ କରିବା ପାଇଁ ପଦକ୍ଷେପ ନେଇଛି ଆମେରିକା। ରୁଷରୁ ହୀରା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ବନ୍ଦ କରିଛି ଆମେରିକା। ରୁଷରୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ମଧ୍ୟ ଲଗାଯାଇଛି। ଯୁଦ୍ଧ ଆରମ୍ଭ କରିବା ପରଠୁ ରୁଷରେ ସ୍ଥିତି କିଛି ଖାସ୍ ଭଲ ନାହିଁ। ରୁଷବାସୀ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ରୁଷରେ UPI ସେବା ବନ୍ଦ ପରେ ଲୋକେ ATM ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଅନ୍ତରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା କର୍ମଚାରୀ ଏବେ ଦରମାରୁ ବଞ୍ଚିତ ହେଲେଣି। ରୁଷକୁ ୟୁରୋପୀୟ ରାଷ୍ଟ୍ର ସହ ଅନେକ ଦେଶ ବିମାନ ଉଡ଼ାଣ ବନ୍ଦ କରିଥିବା ବେଳେ ଦେଶ ବାହାରେ ଥିବା ରୁଷ ପର୍ଯ୍ୟଟକ ଏବେ ଘରକୁ ଫେରିବା ଅସମ୍ଭବ ହୋଇଛି। ସେୟାର ମାର୍କେଟରେ ବ୍ୟାପକ କ୍ଷତି ଆଶଙ୍କାରେ ରୁଷ ସରକାର ଯୁଦ୍ଧ ଆରମ୍ଭ ହେବା ପରଠୁ ସେୟାର ବଜାରକୁ ବନ୍ଦ କରିଛନ୍ତି। ଦର୍ଶକ ବନ୍ଧୁ, ଆହୁରି ଭୟଙ୍କର ହେବ ରୁଷ ଆଉ ୟୁକ୍ରେନର ଯୁଦ୍ଧ। ମହାକାଶରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧର ନିଆଁ।
अंतर्जातीय महाकाश केन्द्र को खसाई देवाकु रूस देछि धमक। सेपटे अस्त्र न उठाई आक्रमण करुछि अमेरिका। रूस उपरे बढ़ुछि कटकणार चाप। रूसर मोस्ट फेवरेट नेशन ट्रेडिंग मान्यता उच्छेद कला G7 रो राष्ट्र समूह। G7 रो कटकणा परे जेमिति बिलबिले उठिछि रूस। युक्रेन युद्ध एथर आकाश को नै जीवाकु देछि धमक। कटकणार जवाब कक्षपथरे दियाजिव बोली कहिछन्ती रूसीय महाकाश गवेषणा केन्द्र रस्कमस्र अधिकारी। महाकाश रे पहुंचला रूस युक्रेन युद्ध। अमेरिका को जवाब देबा पाई आईएसएस खसाइबाकु रूस स्पेस एजेंसीर धमक। कहिला मस्को उपरे कटकणा न हटिले ध्वंस हेब अंतर्जातीय स्पेस स्टेशन। एनी नासा एवं अन्य अंतर्जातीय अंशीदार मानंकु एक चिठी पठाई रूस रो स्पेस एजेंसी रस्कोस्मोस। एने रस्कोस्मोस रो मुख्य दिमित्री रोगोजिन शनिवार एक ट्वीट रे कहिछन्ती अंतर्जातीय स्पेस स्टेशन को कार्यक्षम रखिबा पई अमेरिका कनाडा एवं यूरोप रो स्पेस एजेंसी मानंकु ए चिठी रे से निवेदन करिछन्ती। सीता ट्वीट रे आईएसएस रो उड़ाण पथ एवं यार संभाव्य फॉलआउट जोन रो एक मानचित्र प्रदर्शन करछन्ती। विश्व अनेक अंश को छुईथिबा एही पथ बड़ कष्ट रे रूस को छुईछि। अंतर्जातीय स्पेस स्टेशन रे वर्तमान 4 जण नासा महाकाशचारी 2 जण रूस रो महाकाशचारी एवं जणे यूरोपीय महाकाशचारी अछन्ती। रूस रो इंजिन ही आईएसएस उपरे नियंत्रण रखिथाय। एमितिरे युक्रेन आक्रमण को नहीं अमेरिकार कड़ा प्रतिबंधक विरोध में रूस राष्ट्रपति व्लादिमीर पुतिन एवं रोगोजिन असंतोष व्यक्त करते। प्रतिबंधक कारण अंतर्जातीय स्पेस स्टेशन जेकोसी समय भारत किंवा चीन उपरे पड़पे डिमिट्री रोगोजिन कहते। यह पाश्चात्य देशपाई उपग्रह उत्क्षेपण नक रूस धमक दे रोगोजिन यह पूर्व धमक देते। से कहते जदि अमेरिका और यूरोपीय देश मैंने रूस को सहयोग न करती तेब आईएसएस को कक्षपथर बाहरी जावा एवं अमेरिका किंवा यूरोप खसवर किए रक्षा कर 500 टन अंतर्जातीय स्पेस स्टेशन भारत किंवा चीन उपरे खसीपे। अमेरिका कण देशगुड़ी विपद में पकड़ चाहूँगी कि बोली डिमिट्री रोगोजिन प्रश्न करछन्ती। युक्रेन आक्रमण पर रूस और अमेरिका मध्य महाकाश में प्राय 3 दशंधि घनिष्ठ सहयोगिता विपद में पड़ी। ब्यूरो रिपोर्ट नंदीघोष टीवी। युक्रेन विरोध में रूस जो जैविक युद्धर अभियोग आनी क्रेमलिन को समर्थन करने को सफा सफा मना कर जातिसंघ। युद्धर एभली भयंकर रणनीति युक्रेन आपणे नहीं प्रमाण नहीं बोली जातिसंघ पक्षर कहुई केतबेले भैक्यूम बम तो आउ केतबेले बायोफ्यूल पुणी केतबेले न्यूक्लियर वार थमक। ए सब भितरे आईएसएस बा अमेरिकार महाकाश गवेषणा केन्द्र को खसईबार थमक दे ए युद्ध को एक नूतन स्तर को नहीं जाइछि रूस। हेले युद्धर परिणति सबुबेले किंतु भयंकर। आलोचना सर्वोत्तम विकल्प जहां भारत बारंबार करि आसुछि। दर्शक बंधु वार जोन रो प्रत्येक अपडेट नहीं आम पुणी हाजर हबु। वर्तमान पई विदा दियंतु। नमस्कार।